So hi friends, welcome back to my channel. ମୁଁ ଆପଣଙ୍କ ଲିସା। ତ ଆଜି ମୁଁ ନେଇକି ଆସିଛି ଗୋଟେ ପତ୍ର। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଜଣା ନାହିଁ, କିନ୍ତୁ ଆମ ଆଡ଼େ ଏ ପତ୍ରକୁ କୁହନ୍ତି ପସାରୁଣୀ ପତ୍ର। ତ ସେ ପସାରୁଣୀ ପତ୍ର, ସୋରିଷ, କଞ୍ଚା ଲଙ୍କା, ଜିରା ସମସ୍ତଙ୍କୁ ନେଇକି ଆମେ ଗୋଟେ ପେଷ୍ଟ ବନେଇବା। ଦେଖିପାରୁଥିବେ, ପେଷ୍ଟ ହେଇଯାଇଛି ଆମର ବଢ଼ିଆ ଭାବରେ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇବା, ସେଥିରେ କିଛି ତେଲ ନେବା, ତାପରେ ସେଥିରେ ପଞ୍ଚଫୁଟଣ ପକାଇବା, ତାପରେ ସେଥିରେ କିଛି ଦୁଇ ତିନିଟା ରସୁଣକୁ ନେଇକି ଛେଚିକି ପକାଇବା। ଦେଖିପାରୁଥିବେ, ଆମର ରସୁଣ ବି ପକା ହେଇସାରିଛି। ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇବା, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଟିକେ। ସେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ସେଥିରେ ସେ ଯେଉଁ ଆମ ପେଷ୍ଟଟା ଯେଉଁ କରାହେଇଥିଲା, ସେ ପେଷ୍ଟଟାକୁ ପକାଇକି ସେଥିରେ ହଳଦୀ, ଆମ୍ବୁଲ, କିଛି ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ତାକୁ ଫୁଟେଇବା ପାଇଁ ରଖିଦେବା 2-3 ମିନିଟ୍। 2-3 ମିନିଟ୍ ପରେ ଫୁଟି ସାରିଲାଣି। ଦେଖିପାରୁଥିବେ, ଆମର ହେଇକି ରେଡ଼ି ହେଇସାରିଲାଣି ପସାରୁଣୀ ପତ୍ରର ଗୋଟେ, ଆପଣ କ'ଣ କହିବେ ମୁଁ ଜାଣିନି, ସେଟା ଗୋଟେ ବନା ହେଇଛି ଆମର। ଆଉ ଯଦି ଆମ ଚ୍ୟାନେଲ୍ ଭଲ ହେଲା ତ ଲାଇକ୍, ସବସ୍କ୍ରାଇବ୍।